ଆସୁଛି ପ୍ରବଳ ବର୍ଷା। ଚଳିତ ବର୍ଷ ମୌସୁମୀ ବାୟୁ ସ୍ୱାଭାବିକ ଠାରୁ ଅଧିକ ସକ୍ରିୟ। ପାଞ୍ଚ ଜିଲ୍ଲାରେ ନିଅଣ୍ଟିଆ ଆଉ ସାତଟି ଜିଲ୍ଲାରେ ଅତ୍ୟଧିକ ବର୍ଷା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ଦତା ମିଶ୍ର, ଆପଣ ଦେଖୁଛନ୍ତି ମିଶ୍ର ଓଡ଼ିଆ ଟିକ। ଚଳିତ ବର୍ଷ ରାଜ୍ୟରେ ହୋଇଛି ସ୍ୱାଭାବିକ ଠାରୁ ଅଧିକ ବୃଷ୍ଟିପାତ। ମାତ୍ର ଏହି ବୃଷ୍ଟିପାତର ଆବଣ୍ଟନରେ ଦେଖାଯାଇଛି ଏକ ବିରାଟ ପରିବର୍ତ୍ତନ। ଏହି ସମୟରେ ପାଞ୍ଚଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିଲା ବେଳେ ସାତଟି ଜିଲ୍ଲାରେ ହୋଇଛି ପ୍ରବଳ ବୃଷ୍ଟିପାତ। ଏହି ବର୍ଷ ଜୁନ୍ ଏକରୁ ଜୁନ୍ କୋଡ଼ିଏ ମଧ୍ୟରେ 136.2 mm ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବୃଷ୍ଟିପାତର 16% ଅଧିକ। ମାତ୍ର ଏହି ବୃଷ୍ଟିପାତ ସମସ୍ତ ସ୍ଥାନରେ ହୋଇନାହିଁ, ଏଥିରେ ରହିଛି ଅନେକ ତାରତମ୍ୟ। ଏହି 20 ଦିନ ଭିତରେ ପାଞ୍ଚଟି ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା। ସେହି ପାଞ୍ଚଟି ଜିଲ୍ଲା ହେଉଛି ଯାଜପୁର, ନୟାଗଡ଼, ଗଞ୍ଜାମ, ଗଜପତି ଓ ଭଦ୍ରକ। ଏହି ସମୟରେ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ବୃଷ୍ଟିପାତର 20-69% ପର୍ଯ୍ୟନ୍ତ କମ୍ ବୃଷ୍ଟିପାତ ହୋଇଛି। ଉକ୍ତ ସାତଟି ଜିଲ୍ଲାରେ ସ୍ୱାଭାବିକଠାରୁ 60% ଅଧିକ ବୃଷ୍ଟିପାତ ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ନୂଆପଡ଼ା ଓ କୋରାପୁଟ। ସେହିଭଳି ଭାବରେ ଅନ୍ୟ 6ଟି ଜିଲ୍ଲାରେ ସ୍ୱାଭାବିକଠାରୁ 20%-69% ପର୍ଯ୍ୟନ୍ତ ଅଧିକ ବୃଷ୍ଟିପାତ ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଦେବଗଡ଼, ଢେଙ୍କାନାଳ, କଟକ, ଜଗତସିଂହପୁର, ପୁରୀ ଓ ମାଲକାନଗିରି। ଏକ ସମୀକ୍ଷାରୁ ଜଣାପଡ଼ିଛି ଯେ ଏବେ ଏକ ଟ୍ରଫ୍ ଲାଇନ୍ ଉତ୍ତର ପଶ୍ଚିମ ରାଜସ୍ଥାନରୁ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏ ଲମ୍ବିଛି। ଏହି ଟ୍ରଫ୍ ଲାଇନ୍ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ସକ୍ରିୟ ରହିଛି। ସେହିଭଳି ଭାବରେ ଅନ୍ୟ ଏକ ଲଘୁଚାପ କ୍ଷେତ୍ର ଉତ୍ତରପ୍ରଦେଶରେ ସକ୍ରିୟ ରହିଛି। ଅପରପକ୍ଷରେ ଆଜି ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ବିଜୁଳି ସହ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ ଓ ବରଗଡ଼ ଆଦି ଜିଲ୍ଲା। ଏହାକୁ ନଜରରେ ରଖି ଆଜି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏତଦ୍ବ୍ୟତୀତ 22 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା ଓ ସୋନପୁର ଜିଲ୍ଲାରେ କିଛି ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ବରଗଡ଼, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କେନ୍ଦ୍ରାପଡ଼ାର ରାଜକନିକାଠାରେ ସର୍ବାଧିକ 26 mm ବର୍ଷା ରେକର୍ଡ କରାଯାଇଛି। ଫ୍ରେଣ୍ଡ, ସେହିଭଳି ଭାବରେ ନ୍ୟୁଜ୍ ଅପଡେଟ୍, ପାଣିପାଗ ସୂଚନା, ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଏହାକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏବଂ ଆପଣଙ୍କ ଜିଲ୍ଲା କ'ଣ ରହିଛି ଏହି ଲିଷ୍ଟରେ ଯେଉଁଠାରେ ହେବ ପ୍ରବଳ ବର୍ଷା, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।